ଫାଇନାଲି ଆଜି ମେଘୁଆ ପାଗକୁ ଆମର ବାଇଗଣ ରେଡ଼ି ହେଇଗଲା। ଜୟ ଜଗନ୍ନାଥ। ମୁଁ ରାହୁଲ, ମୁଁ welcome କରୁଛି ମୋର ଆଉ ଗୋଟେ ଛୋଟିଆ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ବି ଦେଖିପାରୁଥିବେ, ସନ୍ଧ୍ୟା ହେଇଥିଲା, ଛୁଟି ହେଇଥିଲା ବର୍ଷା ପାଗରେ। ସେଥିପାଇଁ ମୁଁ ବାଇଗଣ ଧରିକି, ଆଜି ଯେହେତୁ ବର୍ଷା ପାଗ ଥିଲା, ବାଇଗଣ ଧରିକି ଚାଲିଲି ବନେଇବା ପାଇଁ। ଆଉ ବନେଇବା ପୂର୍ବରୁ ବାଇଗଣକୁ କାଟିଦେଲି। କିଛି ଗୋଲ ଭାବରେ କାଟିଦେନି, କିଛି ଲମ୍ବା ଭାବରେ କାଟିଦେନି। ଯେହେତୁ ଲମ୍ବା ଗୋଲ ତ କିଛି ନାହିଁ, ଯାହା ବି ଖାଇଲେ ପେଟ ଭିତରକୁ ଯିବ, ସେ ଲମ୍ବା ହଉ କି ଗୋଲ ହଉ। ସେ ତାପରେ ମୁଁ ବେସନ ନେଇଯାଇଥିଲି। ବେସନକୁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇକି, ପୁରା ଲୁଣ ଆଉ ଖାଇବା ସୋଡ଼ା ଦେଇକି ପୁରା ଭଲସେ ତାକୁ ଫେଟି ଦେବି। କାହିଁକି ନା ନ ଫେଟିଲେ, ବେସନଟାକୁ ଯେତେ ଚିକ୍କଣ ଭାବରେ ଫେଟିବ ଭାଇ, ସେତେ ମାନେ ଭଲସେ ହବ ବାଇଗଣଟା। କିନ୍ତୁ ମୁଁ ତାକୁ ଭୀମର ବଳ ଲଗେଇ ଦେଇକି ଫେଟିଲି, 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 ତାର ଅବସ୍ଥା ପୁରା ବେଣ୍ଡ ବଜେଇ ଦେଲି। ଆଉ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ମୁଁ ଫେଣ୍ଟୁଛି, ତାକୁ ଘୁରେଇ ପୁରେଇକି ଫେଣ୍ଟୁଛୁ। ଆଉ ଆପଣମାନେ ବି କେମିତି ଫେଣ୍ଟୁଥିବେ କହିବେ ଭାଇ। ଆମେ ଯେହେତୁ ଜାଣିନୁ ବନେଇବା, କିନ୍ତୁ ୟୁଟ୍ୟୁବରେ ଦେଖିଥିଲୁ, ସେଇଥିପାଇଁ ଆମେ ବି ବନେଇବାକୁ ଷ୍ଟାର୍ଟ କରିଦେଲୁ। ଆଉ ଆପଣମାନେ ବି ଏମିତି ବନାନ୍ତୁ। ଆଉ ଗଛ ଆମର ବାଇଗଣ ଭାଇ ଘରେ ବାହାରିଛି, ବାଡ଼ିରେ ବାଇଗଣ। ମୁଁ ଦେଖାଉଥିଲି ଯେ ଆଉ ନେକ୍ସଟ ବ୍ଲଗ୍ରେ ଦେଖୁଥିବେ ବା ଘର ବାଡ଼ି ବାଇଗଣ। ତ ଫେଣ୍ଟେଇ ସାରିଲା ପରେ ଏମିତି ଦେଖ ହେଇଯାଇଥିଲା ପ୍ରସ୍ତୁତ। ତାପରେ ମୁଁ ବାଇଗଣଟାକୁ ଛାଣିକି ରଖିଦେଇଥିଲି। ସେ ଯେ ପାଣିର ବାଇଗଣଟାକୁ କାଟିକି ରଖିଥିଲି, କଳା ପଡ଼ିଯାଇଥାନ୍ତା ନ କାଟିକି ରଖିଥିଲେ ପାଣିରେ। ସେ ପାଣିରେ ପକାଇ ଦେଇଥିଲି। ପାଣିରେ ପକାଇ ତାପରେ ଛାଣିକି ରଖିଦେଇଥିଲି। ଛାଣିକି ରଖି ସାରିଲା ପରେ ତେଲ ଆମର ପ୍ୟାନ୍ରେ ପକାଇ ଦେଇଥିଲି। ପ୍ୟାନ୍ ଦେଇକି ତେଲ ଗରମ ହେଇଯାଇଥିଲା। ଗରମ ହେଇଯାଇଥିଲା ପରେ ମୁଁ ତାକୁ ଗୋଟେ ବାଇଗଣ ଦେଖିଥିଲି, ଟ୍ରାଏ କରୁଥିଲି ପ୍ରଥମେ ଦେଇକି ବାଇଗଣଟା ହେଉଛି କି ନାହିଁ। କିନ୍ତୁ ପ୍ରଥମେ ବାଇଗଣଟା ଆମର ତାମ୍ପୁଡ଼ି ଯାଇଥିଲା ଶୁଖୁଆ ଭଳିଆ। କିନ୍ତୁ ମନ ଦୁଃଖ ହେଇଗଲା। ତାପରେ ସେକେଣ୍ଡ ଟାଇମ୍ ପରେ ବାଇଗଣ ଛାଡ଼ିଦେଲୁ। ଆପଣ ଦେଖୁଥିବେ, ବାଇଗଣଟାକୁ ପୁରା ବାଇଗଣୀ ଭଳିଆ ପୁରା ହେଭି ମତନ ହେଲା। ତାପରେ ଦେଖି ଆମେ ତାକୁ ବାହାର କରିଦେଲୁ ପ୍ଲେଟ୍କୁ। ପ୍ଲେଟ୍କୁ ବାହାର କରିସାରିଲା ପରେ ଟମାଟୋ ସସ୍ ଘିନି ଆସିଲି ଫ୍ରିଜରେ। ଟମାଟୋ ସସ୍ ଆଣି ସାରିକି ତାକୁ ପୁରା ଦେଖ, ଟମାଟୋ ସସ୍ ବିଟ୍ ଲୁଣ ଦେଇକି ପୁରା ପ୍ରସ୍ତୁତ କରିଦେଲି। ପ୍ରସ୍ତୁତ କରିସାରିଲା ପରେ ବାବାଙ୍କୁ ନେଇକି ଦେଇଦେଲି, ନିଅ ଖାଅ। କିନ୍ତୁ ସିଏ କହିଲେ, ଏବେ ମୁଁ ଖାଇବିନି କିଛି। ତାପରେ ସିଏ ଖାଇଲେନି। ତାପରେ ମୁଁ ଖାଇବାକୁ ବସିଗଲି ଭାଇ ହଣ୍ଡା ସହ। ଲାଷ୍ଟ ତାଙ୍କୁ ଯେହେତୁ ଭିଡ଼ିଓ ମାନେ ଭିଡ଼ିଓ କରିବାକୁ ଭଲ ଲାଗେନି, ସେଥିପାଇଁ ସିଏ କ୍ୟାମେରା ଆଗକୁ ଆସିବା। ମୁଁ ଚାର୍ଜ ପାଇଁ ରହୁଛି। ଜୟ ଜଗନ୍ନାଥ।